କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମଟର ସାଇକେଲରେ ଶବ ନେଇ ଫେରାର ହେଲେ ସମ୍ପର୍କୀୟ। ଥୁଆମୂଲ ରାମପୁର ମୁଖ୍ୟ ରାସ୍ତାର ଭରୁଆମୁଣ୍ଡା ଛକ ନିକଟରେ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବା ବ୍ୟକ୍ତିକୁ ପୋଲିସ ଉପସ୍ଥିତିରେ ଉଦ୍ଧାର କରିଥିଲା ଅଗ୍ନିଶମ ବିଭାଗ। କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉକ୍ତ ବ୍ୟକ୍ତିଙ୍କୁ ମୃତ ଘୋଷଣା କରିଥିଲେ ଦାୟିତ୍ୱରେ ଥିବା ଡାକ୍ତର। ମୃତ ବ୍ୟକ୍ତି ଚୁରା ଗାଁର ଅଗ୍ନି ଭୋଇ ବୋଲି ସୂଚନା ମିଳିଛି। ତେବେ ସୂଚନା ପାଇଁ ମୃତ ବ୍ୟକ୍ତିର ସମ୍ପର୍କୀୟ ଡାକ୍ତରଖାନାକୁ ଆସି ମଟର ସାଇକେଲରେ ଶବ ନେଇ ଫେରାର ମାରିଥିବା ବିଷୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସରକାର ଦୁର୍ଘଟଣାଜନିତ ମୃତ୍ୟୁ ଭଳି ଘଟଣାରେ ସରକାରୀ ସହାୟତା ଦେଉଥିବା ବେଳେ କେଉଁ କାରଣରୁ ମୃତ୍ୟୁ ହେଲା ଜାଣିବା ନିକଟ ସମ୍ପର୍କୀୟ ପାଇଁ ଜରୁରୀ ହୋଇଥାଏ। କିନ୍ତୁ ଡାକ୍ତରଖାନାରୁ ଡାକ୍ତରଙ୍କ ବିନା ଅନୁମତିରେ ସନ୍ଦେହଜନକ ମୃତ୍ୟୁ ଭଳି ଘଟଣାରେ ଶବ ନେଇଥିବା ପଛରେ କେଉଁ ରହସ୍ୟ ରହିଛି କି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ସହିତ ମୁଁ ଦିବ୍ୟଭାରତୀ ପାଲ, ମୋ ଆଦର୍ଶ ଟିଭି।